অতি চমৎকার। ପତିପତି ଇନ୍ଦ୍ରଦେବଙ୍କର ଜୟ ହେଉ। କିଏ ତମେ? ଫୁଲାବତୀ ପାଟଣାର ଦୂତ ଚିଟାଉ ଆଣିଛି। ଚିଟାଉ? କି ଚିଟାଉ? କଣ ହେଲା? ସାମାନ୍ୟ ଗୋଟେ ଦୈତ୍ୟ ହେଇ ଅଧିକାର କରିବ ଐରାବତ ହସ୍ତିକୁ? ହସ୍ତି ଅପ୍ସର ରମ୍ଭାଙ୍କୁ, ଦାନବକୁଳ ତିଳକ ମହିଷାସୁର ଓ ଶୁମ୍ଭ ନିଶୁମ୍ଭକୁ ଆପଣ ସାମାନ୍ୟ ମଣନ୍ତୁ ନାହିଁ ଦେବରାଜ। କଣ କହିଲୁ ତୁ? ତ ସାମାନ୍ୟ ମଣିବି ନାହିଁ, ଆଉ କଣ ତା ପାଦ ତଳେ ନେଇ ଭେଟି ଦେବି? ଅଙ୍ଗାର ପନ୍ନଗ, ଆଦେଶ କରନ୍ତୁ ଦେବରାଜ। ଏଇ ମୁହୂର୍ତ୍ତରେ ଦୂତଟାକୁ ନେଇ ହତ୍ୟା କର, ଦେଖିବି କୋଉ ମହିଷାସୁର ତାକୁ ରକ୍ଷା କରିବ। ଯାଅ। ବାର୍ତ୍ତାବହ ଦୂତକୁ ହତ୍ୟା କରିବାର ପ୍ରତିଫଳ ଆପଣ ନିଶ୍ଚୟ ଭୋଗ କରିବେ ସଚିପତି ଇନ୍ଦ୍ର। ଦେବରାଜ ଇନ୍ଦ୍ର ପୁଣି ଥାଟ ପାଟ ନେଇଯିବ ଦୈତ୍ୟ ଗୁଡାଙ୍କ ପାଦ ତଳେ ଭେଟି ଦେବାକୁ। ମହିଷାସୁରକୁ ମୋ କୁଳିଶ ପୁଣି ସାହା ଭରସା। ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଦେବର୍ଷି। ଏ ଅସମୟରେ ଆସିବାର କାରଣ? ନାରାୟଣ ନାରାୟଣ। ସମୟ ଅସମୟର ଭେଦଭାବ ମୋ ପାଖରେ ନଥାଏ ଦେବରାଜ, ତେଣୁ ଏ କୁସମୟରେ ବି ଏ ଇନ୍ଦ୍ର ସଭାରେ ଉପସ୍ଥିତ। କୁସମୟ? କୁସମୟ ଏମିତି କଣ କହୁଛନ୍ତି ଦେବର୍ଷି? ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ, ଅଙ୍ଗାର ପର୍ଣ୍ଣଗ ଅସ୍ତ୍ରେ ହେଲାଣି ସେ ହତ। ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ। ଏଇ ଦେଖ ପଡ଼ି ଅଛି ଦୁଷ୍ଟ କୃତ ଦେହ। ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅସୁର ଜନମ ଯେଣୁ ଅସୁର ସ୍ୱଭାବ। ଅତି ପରାକ୍ରମୀ ସେହି ଶୁମ୍ଭ ନିଶୁମ୍ଭ। ଏଇ ମୋର ବଜ୍ରାଘାତେ ତୁଟି ଯିବ ଦମ୍ଭ। ଏଠିକୁ ଅଛଇ ପୁଣି ଦାନବ ମହିଷା, ସହି ନ ପାରିବ କ୍ଷଣେ କୁଳିଶ ବରଷ। ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ। ଦେବରାଜ ଇନ୍ଦ୍ର ମୁହିଁ ନାହିଁ ତିଳେ ଭୟ। ନାରାୟଣ ନାରାୟଣ ନାରାୟଣ। ମତେ ଏବେ ବିଦାୟ ଦିଅନ୍ତୁ ସଚିପତି। ଯାଆନ୍ତୁ ଦେବର୍ଷି ନାରଦ, ଅଚିରେ ଦେଖିବେ ମୋର ବଜ୍ରାଘାତରେ ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁର ନିହତ ହୋଇଛନ୍ତି। ହଉ, ଫଳେ ନ ପରିଚୟତେ। ନାରାୟଣ ନାରାୟଣ ନାରାୟଣ। ଆସନ୍ତୁ ଦେବଗଣ, ମହିଷାସୁରର ନିହତ ନିମନ୍ତେ ଯୋଜନା ପ୍ରସ୍ତୁତ କରିବା। କଣ କହିଲ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭଙ୍କ ଯୋଉ ଦୂତ ଯାଇଥିଲା ତାକୁ ମୂର୍ଖ ଇନ୍ଦ୍ର ହତ୍ୟା କରିଛି। ହଁ ମହାରାଜ, ମୋର ଦିବ୍ୟ ଚକ୍ଷୁ ବଳରେ ମୁଁ ଜାଣିପାରୁଛି ଇନ୍ଦ୍ରର ଆଦେଶରେ ଅଙ୍ଗାର ପଲବ ଆମର ଦୂତକୁ ହତ୍ୟା କରିଛି। ହେ ମୂର୍ଖ ଇନ୍ଦ୍ର, ତୁ ରାଜସିଂହାସନରେ ବସିବାର ଯୋଗ୍ୟ ନହୁ। ତୋର ଧର୍ମ ଅଧର୍ମ ନୀତି ଅନୀତିର ଜ୍ଞାନ ତିଳେ ବି ନାହିଁ। ତା ରହିଥିଲେ ବାର୍ତ୍ତାବହ ଦୂତକୁ ତୁ ହତ୍ୟା କରିନଥାନ୍ତୁ। ଶୁଣି ରାଖ ମୂର୍ଖ ଇନ୍ଦ୍ର, ବାର୍ତ୍ତାବହ ଦୂତକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯୋଉ କଳହର ସୂତ୍ରପାତ ତୁ କଲୁ, ସେଥିପାଇଁ ଦେବଗୁଣ ଲୋପ ପାଇଯିବ, ସମୂଳେ ଧ୍ୱଂସ ହେଇଯିବ। ଆଦେଶ ଦୈତ୍ୟରାଜ। ଶୁଣ, এই মুহূর্তে তুমি শম্ভ নিশুম্ভକୁ ସମ୍ବାଦ ଦିଅ। ସେମାନେ ସ୍ୱର୍ଗପୁର ଆକ୍ରମଣ କରନ୍ତୁ। ବ୍ରହ୍ମା ଉର୍ବଶୀ ମେନକାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନକୁ ମୂଳୋତ୍ପାଟନ କରି ନର୍କ କୁଣ୍ଡରେ ନିକ୍ଷେପ କରନ୍ତୁ। ଯାଅ। ତବ ଆଜ୍ଞା ଶିରୋଧାର୍ଯ୍ୟ ମମ। କିନ୍ତୁ ଦୈତ୍ୟରାଜ, ଏ ସାମାନ୍ୟ କଥା ପାଇଁ ସ୍ୱର୍ଗପୁର ଆକ୍ରମଣ କରିବା କଣ ଉଚିତ? ସାମାନ୍ୟ? କଣ କହିଲ ମହାମନ୍ତ୍ରୀ ଅନ୍ଧକ? ସାମାନ୍ୟ? ମୋର ନାମାଙ୍କିତ ପତ୍ର ନେଇ ଯୋଉ ଦୂତ ଯାଇଥିଲା ଇନ୍ଦ୍ର ତାକୁ ହତ୍ୟା କରିଛି, ଏହା ପୁଣି ସାମାନ୍ୟ? ନା, କଦାପି ନୁହେଁ। ମୁଁ ଯୁଦ୍ଧ ଯାତ୍ରା କରିବି, ସ୍ୱର୍ଗପୁର ଥରହର କରି ସରକାର କରି ଧ୍ୱଂସ କରିବି। ଆଉ ଯଦି କିଏ ବାଧା ଦିଏ, ମନେ ରଖ ମହାମନ୍ତ୍ରୀ ଅନ୍ଧକ, ତମେ ମଧ୍ୟ ନିସ୍ତାର ଯିବ ନାହିଁ। ଆସ। ବିନାଶ କାଳେ ବିପରୀତ ବୁଦ୍ଧି।
କରିବାକୁ ପଡିବ। ସେ ପରୀକ୍ଷାର ବେଳ ନିକଟ ହେଇ ଆସିଛି। ତା ପୂର୍ବରୁ ତତେ ପଚାରୁଛି ମୂଢ଼ ଇନ୍ଦ୍ର, ଆମ ପତ୍ର ଲିଖିତ ଚାରି ପଦାର୍ଥ ଦବୁ ନା ନା? କହ ଇନ୍ଦ୍ର କହ, ତମମାନଙ୍କ କଥାର ଉତ୍ତର ଦବ ଏଇ ମୋର ବଜ୍ର। ଦାନବ କୂଳ ତମରେ ଶୁମ୍ଭ ନିଶୁମ୍ଭ, ଦାନବ କୂଳ ତମରେ ଶୁମ୍ଭ ନିଶୁମ୍ଭ, ଏଇ ବଜ୍ରାଘାତେ ଭାଜି ଯିବ ସବୁ ଦମ୍ଭ। ଯେବେ ପ୍ରାଣେ ଆସରେ, ଯେବେ ପ୍ରାଣେ ଆସରେ, ଫେରିଯା ଫେରିଯା ନିଜ ବାସରେ। ଆରେ ନାମ ବହି ଅଛି ପରା ଦେବ ସୁନା ଶିର, ସେ ଶିରେ ତ ରଖି ପାଦ ଫେରିବୁ କି ଘର? ଦାନ୍ତେ ତୃଣ ଧରି ରେ, ଦାନ୍ତେ ତୃଣ ଧରି ରେ, ଏବେ ଆମ୍ଭ ସେବା ଗାରି ରେ। ସଭା ତଳେ ତୁମ ଥିଲା ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ମରରେ, ଏବେ ଇଷ୍ଟ ସ୍ମରରେ। ଯମପୁର ନୁହେଁ ବେଶୀ ଦୂରରେ, ଯମପୁର ନୁହେଁ ବେଶୀ ଦୂରରେ। ଜାଣୁ ଯମପୁର ନୁହେଁ ବେଶୀ ଦୂର, ମାତ୍ର ଆଜି ଅମରପୁରୀରେ ଯମରାଜର ବିସ୍ତାର ରହିବ ନାହିଁ। ବେଶ, ଶକ୍ତି ପରୀକ୍ଷା ପାଇଁ ମୁଁ ବି ପ୍ରସ୍ତୁତ। ଦୈତ୍ୟରାଜାଙ୍କର ଜୟ ହଉ। ଦାନବ ଶ୍ରେଷ୍ଠ ମହିଷାସୁର ସ୍ୱର୍ଗପୁରକୁ ବିଜେ କରୁଛନ୍ତି। ଆମେ ତାଙ୍କୁ ହିଁ ତ ଅପେକ୍ଷା କରିଥିଲୁ। ଏଇ ତ ଆସିଲେଣି ଦୈତ୍ୟରାଜ। ଧନ୍ୟ ଧନ୍ୟ ତୁମେ ଦାନବ ବୀର ଶୁମ୍ଭ ଆଉ ନୃସିଂହ, ତୁମେ ମାନେ ଦାନବ କୁଳର ମୁଖ ଉଜ୍ଜଳ କରିଛ, ଉଜ୍ଜଳ କରିଛ। କେବଳ ଆପଣଙ୍କ ନାମ ସ୍ମରଣ କରି ଯୁଦ୍ଧରେ ଇନ୍ଦ୍ରକୁ ପରାସ୍ତ କରିଛୁ। ଏ ଇନ୍ଦ୍ର ସିଂହାସନ ଆପଣଙ୍କର। ଏହି ସିଂହାସନରେ ଆପଣ ଉପବେଶନ କରନ୍ତୁ ଦୈତ୍ୟରାଜ। ବାସବର ଅଷ୍ଟବିଧି ଅଷ୍ଟ ଅଳଙ୍କାର ପିନ୍ଧାଇ ଆପଣଙ୍କୁ ଆମେ ରାଜା ଅଭିଷେକ କରିବୁ। ହଁ, ମୋର ଅଭିଷେକ ହେବ ସତ୍ୟ, କିନ୍ତୁ କିନ୍ତୁ ତୁମେ ଦୁହେଁ ଦାନବ ବୀର ଶୁମ୍ଭ ଆଉ ନୃସିଂହ ଆଜିଠାରୁ ଏ ସ୍ୱର୍ଗପୁରରେ ହେବ ପାଳକ। ହଁ, ଆଉ ଶୁଣ, ସେ ଦେବଗଣ ମାନଙ୍କୁ ତୁମେ ଦାସାନୁଦାସ କରି ରଖିବ। ସେମାନେ ଶଯ୍ୟାରେ ଶୟନ କରିବେ ନାହିଁ, ଆସନରେ ବସି ପାରିବେ ନାହିଁ। ସେମାନଙ୍କୁ ଅତି ହୀନ ଘୂଣ୍ୟ ଦୟନୀୟ ଅବସ୍ଥାରେ ରଖିବ। ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳିତ ହେବ। ଜୟ ସ୍ୱର୍ଗ ବିଜୟୀ ବୀରାଦି ବୀରାବର ଦାନବ କୁଳ ତିଳକ ମହାବୀର ପ୍ରବଳ ପ୍ରତାପୀ ମହିଷାସୁରଙ୍କର ଜୟ।
ବିଚିତ୍ର ଦୃଶ୍ୟ ମୁଁ ଆଜି ଦେଖିବାକୁ ପାଉଛି। ବଳକାପୁର ଶୂନ୍ୟପୁରୀ ସବୁ ଦେବଗଣ ଆଜି ମୋ ପୁରୀରେ ଉପସ୍ଥିତ। ଏଇଟା ଆମ ବ୍ରହ୍ମା, ଦେବରାଜ ଇନ୍ଦ୍ର, ସମସ୍ତଙ୍କୁ ମୋ ବିଷର୍ଣ୍ଣ ନିରାନନ୍ଦ। କ'ଣ ହେଇଛି? ଦେବଗଣ ବାଳକା ସମ୍ବାଦ ରେ କୁହ ଦେବଗଣ କି କାରଣେ ଘାରି ଅଛି ଏ ଘୋର ବିଷାଦ ରେ କୁହ ଦେବଗଣ। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯାହି ଦେବ ଇନ୍ଦ୍ର। ଅରୁଣ ବରୁଣ ଚନ୍ଦ୍ର ଛନ୍ତି ଯାହି ଦେବ ଇନ୍ଦ୍ର। କୁବେର ସମ୍ପଦ ଥାଇ ସାଧିଲା ଦେବାଦ ହେ କୁହ ଦେବଗଣ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ। ପାରିଜାତ ଫୁଲ ବାସ ରମ୍ଭା ମେନକାର ହସ। ଅମୃତର ସ୍ୱାଦେ ପୁଣି କିବା ସାଦ ହେ କୁହ ଦେବଗଣ। କିବା ଅଳକା ସମ୍ବାଦ ହେ ଅନ୍ତର୍ଯାମୀ ପ୍ରଭୁ ଗୋଲକ ବିହାରଙ୍କୁ କେଉଁ କଥା ଅଜଣା ଯେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି? ଶୁମ୍ଭ ନିଶୁମ୍ଭ ଆଉ ମହିଷାସୁରର ଅତ୍ୟାଚାରରେ ଆମର ସ୍ୱର୍ଗପୁରୀରେ ଆଉ ସ୍ଥାନ ନାହିଁ ପ୍ରଭୁ। ଦେବରାଜ ଇନ୍ଦ୍ର, ଏ ମୁଁ କ'ଣ ଶୁଣୁଛି? ସେମାନଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇ ମୁଁ ଅଳକାପୁରୀରୁ ବିତାଡ଼ିତ ପ୍ରଭୁ। ମୋର ଇନ୍ଦ୍ରପଦ ଆଉ ନାହିଁ। ପିତା ମୋ ବ୍ରହ୍ମା, ମୋରି ବରରେ ବଳିୟାନ ହୋଇ ସେମାନେ ମୋ ବାସଭୂମିରୁ ମୋତେ ବିତାଡ଼ିତ କରିଛନ୍ତି। ଧନପତି କୁବେର ମୋ ଧନର କାରିଚାଇ ସୁଦ୍ଧା ଆଉ ରଖିନାହାନ୍ତି ପ୍ରଭୁ। ସବୁ ସେମାନେ ଅପହରଣ କରି ନେଇଯାଇଛନ୍ତି। ଦେବଗଣ ଆଜି ସଂକଟାପନ୍ନ ପ୍ରଭୁ। ଆପଣ ଉଦ୍ଧାର ନ କଲେ ସ୍ୱର୍ଗପୁର ସ୍ଥିତି ଆଉ ରହିବ ନାହିଁ। ଏ କି ବିଡ଼ମ୍ବନା! ଏ ଘଟଣା ତ ମୁଁ ଚିନ୍ତା କରିପାରୁନାହିଁ। ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ। ଆପଣ ହିଁ ଦେବକୁଳକୁ ରକ୍ଷା କରିପାରିବେ। କିନ୍ତୁ ମୁଁ ଯାହା ଜାଣେ, ପିତାମହଙ୍କ ବରରେ ସେମାନେ ତ ଅମରତ୍ୱ ଲାଭ କରିଛନ୍ତି। ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି। କିନ୍ତୁ ଆପଣ ଏ ମାରାତ୍ମକ ବର ଦେଲେ କାହିଁକି? ଏ ଭୁଲ କଲେ କାହିଁକି? ଏବେ ମୋତେ ତୁମେ ଦୋଷ ଇନ୍ଦ୍ର। ଯୁଗ ଯୁଗ ଧରି ସେମାନଙ୍କର କଠୋର ତପସ୍ୟା ଦେଖି ତୁମେ ଯେ ଭୟ କରିଗଲ, ତୁମର ଇନ୍ଦ୍ରପଦ ଚାଲିଯିବ। ଆଉ କୁବେର ଭୟ କଲେ ଯେ ତାଙ୍କର ସମସ୍ତ ସମ୍ପତ୍ତି ସେ ହରାଇ ବସିବେ। ଆଉ ସେଇଥିପାଇଁ ଆପଣ ଏମିତି ବର ଦେଇଦେଲେ ଯେ ଆପଣ ନିଜେ ମଧ୍ୟ ମଥା ଗୁଞ୍ଜିବାକୁ ସ୍ଥାନ ପାଉନାହାନ୍ତି। ସେମାନଙ୍କ ମୃତ୍ୟୁବୋଧ କଥା ସେମାନଙ୍କୁ କହିଥିବେ ତ? କହିଥିଲି, କିନ୍ତୁ ଏବେ ତ ଆମର ସ୍ମରଣ ନାହିଁ। ତାହେଲେ ଉପାୟ? ନାରାୟଣ ନାରାୟଣ ନାରାୟଣ। ଦେବଶ୍ରୀ ନାରଦ, ଦେବତାମାନଙ୍କର ସିନା କିଛି ସ୍ମରଣ ନାହିଁ, କିନ୍ତୁ ଏ ଦେବର୍ଷିର ନାରାୟଣ ନାରାୟଣ ସବୁ ସ୍ମରଣ ଅଛି ପ୍ରଭୁ। ଶୁମ୍ଭ ନିଶୁମ୍ଭ ପରସ୍ପର ଶିରରେ ପରସ୍ପର ହସ୍ତ ରଖି ମୃତ୍ୟୁବରଣ କରିବେ। ଆଉ ମହିଷାସୁର ଏକ ବିବସନା ନାରୀ ହସ୍ତରେ ମୃତ୍ୟୁବରଣ କରିବ ବୋଲି ବେଦପତି ବ୍ରହ୍ମା ବର ପ୍ରଦାନ କରିଛନ୍ତି। ଏଥର ସେମାନଙ୍କ ମୃତ୍ୟୁଭେଦର ତ କଥା ଜାଣିଲେ, ଏଥକୁ ବିଚାର କରନ୍ତୁ, ମୋତେ ମେଲାଣି ଦିଅନ୍ତୁ ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଦେବଶ୍ରୀ ନାରଦ ଠିକ କଥା କହିଗଲେ। ଜଣେ ଅନ୍ୟ ଜଣଙ୍କର ଶିରରେ କର ରଖିଲେ ଶୁମ୍ଭ ନିଶୁମ୍ଭର ହେବ ମୃତ୍ୟୁ, ଆଉ ମହିଷାସୁରର ମୃତ୍ୟୁ ହେବ ଜଣେ ନାରୀ ହାତରେ। ହେଲେ କି ସେ ନାରୀ? ତେବେ ଚାଲ ଦେବଗଣ, এই মেরু পর্বত উপরে বসি মহিষাসুর বিনাশের উপায় চিন্তা করি। জয় দুরিতারাসন গোলক বিহারী প্রভু বিষ্ণু নির্বোধ নির্বোধ হয়ে যাবে কোন তা নহলে মেরু পর্বত উপরে বসি সেমানে মহিষাসুরর মৃত্যু উপায় চিন্তা করিবাকু সাহস করন্তে। আরে আরে মূর্খ দেবগণ, হীনমতি হীন বীর্য দেবগণ, যে মেরু শিখর উপরে বসি তুমি মোর মৃত্যু উপায় মন্ত্রণা করছ, দেখ এই সরাঘাতরে মু সেই মেরু শিখরর মূলোৎপাটন করিবি।
ମହିଷାସୁରର ଆଘାତ ସହି ନ ପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି। ଦେଖୁଛନ୍ତି ତ ପ୍ରଭୁ ମହିଷାର ପ୍ରକୋପ। ଏବେ କୁହନ୍ତୁ ପ୍ରଭୁ, ଆମର ସ୍ଥାନ କୋଉଠି? ଦେବତାମାନେ କ'ଣ ତାହେଲେ ଧ୍ୱଂସ ପାଇଯିବେ? ନା, ଆଉ ନୁହେଁ। ମହିଷାର ଜୀବନ ଅଧିକା ଶେଷ ହୋଇ ଆସିଲାଣି। ମୂର୍ଖ ମତେ ମଧ୍ୟ ଅପେକ୍ଷା କରିଛି। ଜାଣେ ନାହିଁ ସେ ମୂର୍ଖ। ପ୍ରଭୁ ଚକ୍ରଧାରୀ କୋପ କଲେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜାଳି ପୋଡ଼ି ଛାରଖାର ହେଇଯିବ। ଆସ ଦେବେ କ'ଣ, ମହିଷାର ମୃତ୍ୟୁର ଉପାୟ ଚିନ୍ତା କରିବା। ଦେଖୁଛ ମହାମନ୍ତ୍ରୀ ଅନ୍ଧକ, ମୋର ଈଶ୍ୱରାଘାତରେ ମେରୁ ପର୍ବତ କିପରି ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଆଉ ସର୍ବଦେବଗଣ ମାନେ କିପରି ଦୟନୀୟ ଅବସ୍ଥା ଭୋଗ କରୁଛନ୍ତି ଦେଖୁଛ। ତା ସହିତ ମୋର ଦିବ୍ୟ ଚକ୍ଷୁରେ ମୁଁ ଦେଖିପାରୁଛି ଦେବଗଣଙ୍କ କୋପରେ ବ୍ରହ୍ମ ଅଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି କିପରି ପିଙ୍ଗଳ ବର୍ଣ୍ଣ ଧାରଣ କରି ମହାଶୂନ୍ୟରେ ଧ୍ରୁବଲୋକ ପର୍ଯ୍ୟନ୍ତ ବ୍ୟାପିଗଲାଣି। ସେଥିପାଇଁ ମୁଁ ଛାର ଦେବଗଣକୁ ଭୟ କରିବି ନା, କେବେ ନୁହେଁ। ରେ ମୂର୍ଖ ଦେବଗଣ, ତମେ ଜାଣ ନାହିଁ ମୋର ପ୍ରତାପ, ମୋର ପ୍ରତିଜ୍ଞା। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଭାବ, ଅମୃତ ଚଖାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ ଭାବ, ଅମୃତ ଚଖାଇ ଦେବି ନାହିଁ। জলরে পড়িব উচ্চেষ্ট বা হস্ত অনরে পড়িব। ঐরাবত হস্তি জলরে পড়িব উচ্চেষ্ট বা হস্ত অনরে পড়িব। ইন্দ্রাণী গলারে পারিজাত হার, ইন্দ্রাণী গলারে পারিজাত হার, কাউন পিন্ধাই দেবি নাহি। সরি গলা তুম দেব ভোগ, আউ অমৃত চখাই দেবি নাহি। ଆପଣ ଧୀର ସ୍ଥିର ହୋଇ ବିଚାର କରନ୍ତୁ ଦୈତରାଜ। ଆପଣଙ୍କ ବରଦତ୍ତ ବ୍ରହ୍ମାଙ୍କ କଥା ଟିକେ ଭାବନ୍ତୁ। କ'ଣ କହିଲ ମହାମନ୍ତ୍ରୀ? ମୋର ବରଦାତା ହିଁ ଯିଏ ମୋର ମରଣ କାମନା କରୁଛି, ମୁଁ ପୁଣି ତା କଥା ଚିନ୍ତା କରିବି? ତମେ ମୋର ମନ୍ତ୍ରୀ ହେଇ ମତେ ଏଇ ଉପଦେଶ ଦଉଛ? ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର ପୁରୁ ବଜ୍ର ଦେବୀ ମୁଖ ସାଇ। ବ୍ରହ୍ମାପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର ପୁରୁ ବଜ୍ର ଦେବୀ ମୁଖ ସାଇ। ହୀରାବ୍ଧି କୋଳରେ ବିଷ୍ଣୁ ଗଜତନ୍ତ, ହୀରାବ୍ଧି କୋଳରେ ବିଷ୍ଣୁ ଗଜତନ୍ତ, କଲଙ୍କ ପକାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। মোঙ্ক সাইনি পাদ পখাড়িব লক্ষ্মী ঠাকুরাণী। ইন্দ্রপতি এব মোঙ্ক সাইনি পাদ পখাড়িব লক্ষ্মী ঠাকুরাণী। সুধর্মা সভারে রম্ভা মেনকার, সুধর্মা সভারে রম্ভা মেনকার, নৃত্যম করাই দেবি নাহি। সরি করা তুম দেব ভোগ, আউ অমৃত চখাই দেবি নাহি। ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହିତ ଅଗ୍ନିଦେବ କିପରି କ୍ରୋଧରେ ଜର୍ଜରିତ ହୋଇ ରକ୍ତ ଜବା ଆକାର ଧାରଣ କଲେଣି। ସେଥିପାଇଁ ମୁଁ ଛାର ଦେବଗଣକୁ ଭୃକ୍ଷେପ କରିବି ନା, କେବେ ନୁହେଁ। ତମେ ଆସ ମୋ ସହିତ। ଦେଖୁଛନ୍ତି ତ ଚକ୍ରଧର, ଅଗ୍ନିଦେବଙ୍କର ପ୍ରଚଣ୍ଡ କୋପ। ଆଉ କ୍ଷଣ କାଳ ପରେ ଏ ଲେଲିହାନ ଅଗ୍ନିଶିଖା ସତେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଯିବ। ତେବେ କ'ଣ ଏ ସୃଷ୍ଟି ଲୋପ ପାଇଯିବ ପ୍ରଭୁ? ନା, ଲୋପ ହେବ ନାହିଁ ଦେବଗଣ, ବରଂ ସୃଷ୍ଟି ରକ୍ଷା ପାଇବ। ଏଇ ଦେଖନ୍ତୁ ପିତାମହ, ସେଇ ଲିଲିହାନ ଶିଖା ମଧ୍ୟରୁ କେମିତି ଜନ୍ମ ନେଉଛନ୍ତି ମହାଦେବୀ ମହାବୈଷ୍ଣବୀ। ଜୟ ମା ଦୁର୍ଗେ ଦୁରିତନାଶିନୀ। ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ, ଜୟ ଦୁରିତନାଶିନୀ ମା ଦୁର୍ଗାଙ୍କର ଜୟ। ଦେବତାମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ନେଇଥିଲି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କରିଥିଲେ ଦୁର୍ଗା। କିନ୍ତୁ
देवता मानक मु किपरि की दुर्गति रक्षा करि परिबि मु तो जानि नाही। महिषासुर प्रकोपरे शुंभ निशुंभ देवता मानक उपरे आक्रमण करी स्वर्गपुरी अधिकार कर माँ दुर्गे निजे इंद्रदेव आज स्वर्गपुर विताड़ित तुम्हें महिषासुर को बध न कले ए देवता माने नरकर कीट भली दुर्दशा भोगिबे। मु बध करिबि? हाँ देवी, ब्रह्मा वर देला बेले कहिथिले जड़े नारी हाथ में महिषासुर मृत्यु घटिब। हाँ माँ दुर्गे तुमरी हाथ में महिषार मृत्यु। किंतु मो हाथ रे तो अस्त्र नहीं, मो हाथ जे शून्य। मते अस्त्र दियंतु। नियाति बागण मोर शून्य हस्त धरि मोर शून्य हस्त धरि दस हस्ती मोर दस प्रहरण धरि भेटिबि मो दैत्य राजा भेटिबि दुष्ट कुराणी इंद्रण सजा भेटिबि मो दैत्य राजा। ही अस्त्र देबु माता। देवगण निज निजर अस्त्र मते प्रदान करंतु। हाँ देवी, 33 कोटी देवतांकर समस्त अस्त्र आमे प्रदान करुछु। एबे ताहाले देवगण मोर खंडा खटपर धारिणी रूप देखंतु। ये कौन माँ काटता है नहीं एक भयंकर मूर्ति में देखुछु। जोजन जोजन काटी ए कराल मूर्ति विश्व ब्रह्मांड को ग्रासी जीवन तो भय नहीं देवगण, देख मोर से कराल मूर्ति आउ नाही। मु वर्तमान मोहिनी रूप धारण करी महिषासुर राज्यर रत्नगिरी को यात्रा करुछि। एही मेरु पर्वत रे थाई तमे माने सब देखि पाइबो। जय दुरितनाशिनी माँ दुर्गांकर, जय दुरितनाशिनी माँ दुर्गांकर, जय दुरितनाशिनी माँ दुर्गांकर। ମୁଁ ଶୁଣୁଛି ରତ୍ନଗିରିର ସେ ଭୁବନ ମୋହିନୀ ନାରୀକି ଆଣିବା ପାଇଁ ଆପଣ ଚଣ୍ଡମୁଣ୍ଡକୁ ପଠାଇଛନ୍ତି। हाँ ସେଥିପାଇଁ ମହିଷାର ପାଟରାଣୀ ଏତେ ଅସହିଷ୍ଣୁ କାହିଁକି? ମୋ କଥା ମୁଁ କହୁନି ସ୍ୱାମୀ, କିନ୍ତୁ ଜନମାନବହୀନ ରତ୍ନଗିରିକୁ ଏମିତି ଅପୂର୍ବ ସୁନ୍ଦରୀ ଆସିଲା କେଉଁଠୁ? ସେ କଥା ସେ ଅନିନ୍ଦ ସୁନ୍ଦରୀ ଏ ରାଣୀ ହଂସପୁରକୁ ଆସିଲା ପରେ ତାଠୁ ନିଜେ ବୁଝି ନେବ। ବ୍ରହ୍ମାଙ୍କ ବର କଥା ମନେ ଅଛି ତ ପ୍ରଭୁ? ଦେବତାମାନଙ୍କ କୋପ ଫଳରେ ଅଗ୍ନିଗର୍ଭରୁ ଯେଉଁ ନାରୀ ଜନ୍ମ ନେଇଥିଲା ସେହି ରାଣୀ, ସେହି ଅନିନ୍ଦ ସୁନ୍ଦରୀ ଭୁବନ ମୁନି ନାରୀ ରତ୍ନଗିରିରେ ମୋ ପଥ ଯାଇ ବସିଛି। ଦୈତ୍ୟରାଜଙ୍କର ଜୟ ହେଉ। ଦୂତ କି ସମ୍ବାଦ? ଦୁସମ୍ବାଦ ପ୍ରଭୁ। ସମ୍ବାଦ? ରତ୍ନଗିରିର ସେହି ଭୁବନ ମୋହିନୀ ନାରୀ ହାତରେ ସେନାପତି ଚଣ୍ଡମୁଣ୍ଡ ନିହତ ହୋଇଛନ୍ତି। ମିଥ୍ୟା କଥା। ମିଥ୍ୟା ନୁହେଁ ମହାରାଜ, ଏଇ ଦେଖନ୍ତୁ ସେଇ ସେନାପତି ଦୁଇଙ୍କର ମଥାର ମୁକୁଟ। ଆଶ୍ଚର୍ଯ୍ୟ, ସାମାନ୍ୟ ଗୋଟାଏ ନାରୀ ହତ୍ୟା କରିଛି ମୋର ଦୁର୍ଦ୍ଧର୍ଷ ସେନାପତି ଚଣ୍ଡମୁଣ୍ଡଙ୍କୁ। କଣ କରିବି? ଦୂତ ଏଇ ମୁହୂର୍ତ୍ତରେ ଯାଅ, ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ରତ୍ନଗିରି ଯାତ୍ରା କରନ୍ତୁ। ଯାଅ। ଯଥାଜ୍ଞା ଦୈତ୍ୟରାଜ। ରୁହ ଦୂତ, ରାଣୀ ମୋ କଥା ମାନନ୍ତୁ ସ୍ୱାମୀ। ନା, ମୁଁ କାହାରି କଥା ଶୁଣିବି ନାହିଁ। ତୁମେ ଯାଅ ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦେଇ ମୋର ଆଦେଶ ଜଣାଇ ଦିଅ। ଯାଅ। ଯଥାଜ୍ଞା ମହାରାଜ। ଥରେ ମାତ୍ର ମୋ କଥା ମାନନ୍ତୁ। କରୁଛି ମିନତି ହେ ଦାରୁ
तार अनिंद सुंदर रूप यौवन मते पागल करिछि। मो मनरे किंतु पाप छुंची स्वामी, से सामान्य नारी नुहे। जे दिनो ए राजे रखिला से पाद घटाइला काहे केते जे तमाद। जे दिनो ए राजे रखिला से पाद घटाइला काहे केते जे तमाद। सुभे पे चाधोनी उड़ुची सपुनी, सुभे पे चाधोनी उड़ुची सपुनी, अशुभ लक्षण मानो हे, अशुभ लक्षण मानो हे। रत्नगिरी को से आसिला दिन ठारू बिना मेघरे वज्रपात होची, शून्यरू अग्निवृष्टि होची। तमरे प्रभाव शुणिया पई मोर समय नाही। पापर सीमा अछि प्रभु, आउ हुए अन्य अनिति करंतु नाही। रानी इंद्र सिंहासने अभिषेक हेला, विधाता पुरुषेण कभुक देवा। इंद्र सिंहासने अभिषेक हेला, विधाता पुरुषेण कभुक देवा। एते पाप किया धरणी सहिबा, एते पाप किया धरणी सहिबा। ब्रह्माबाड़ी कर ध्यान हे, ब्रह्माबाड़ी कर ध्यान हे। रानी तुमर ए मिनतिर मूल्य मो पाखरे किछि नाही। मोर मोर सब ध्यान आ धारणा सेही रत्नगिरीर भुवन मोहिनी निकटरे। रत्नगिरीर से सुंदरी नारी को बलपूर्वक धरी नेबा पई दानवराज आमको पत्र लिखिले। এই তো আমি রত্নগিরি পর্বতে আছি, পৌঁছি গলে। মাত্র ছাড় নাইতে পাই দানব রাজা এমিতি অনর্থ সৃষ্টি করিবা মতে কাই ঠিক লাগু। বন্ধু শুভ, আমি আসি পর্বତରେ পৌঁছিলা পরে আউ চিন্তা করি লাভ কଣ? आउआ लाभ कौन? चलो देखिबा। কি সুন্দর রূপ, কি যৌবন, কি আঁখি, কি নাক, কি দান্ত পন্ডি। এপরি সুন্দরী নারীকে দেখি দানব রাজা কেমিতি পাগল নয়। বন্ধু ମୁଁ ବି ପାଗଳ ହେଇଯାଉଛି। ନିଶୁମ୍ଭ ମୋ ମୁଣ୍ଡ ଆଉ କାମ କରୁନି। ମୋ ମୁଣ୍ଡ ବି କାମ କରୁନି। କିଏ ତମେ ମନ ମୋହିନୀ? କିଏ ଆଉ ତମ ମନ ମୋହିନୀ? କି ଭାଗ୍ୟ ଆମର, କି ଭାଗ୍ୟ। ତମ ଘର କୋଉଠି? ମେରୁସ୍ଥଳୀ। ଆଉ ତମ ପିତା? ଅଣାକାର ଆଉ ପୁତ୍ର? ନିରାକାର। ବୁଝିଗଲୁ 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 ବୁଝିଗଲୁ। ହେଲେ ତମ ପରିଚୟ ତ ଦେଲ ନାହିଁ। ଆମେ ଶୁମ୍ଭ, ମୁଁ ନିଶୁମ୍ଭ। ଆଚ୍ଛା, ବୁଝିଗଲି ବୁଝିଗଲି। କଣ ବୁଝିଲ? हे शुंभ निशुंभ तुटिला मोदम्भ, हे शुंभ निशुंभ तुटिला मोदम्भ। विवेक गलाणी आजी तुम सह मोर प्रीति पुष्प डोर, तुम सह मोर प्रीति पुष्प डोर। विधाता थिला के खंजे बेनी कथा कुमारा,
ଚାଲ ସୁନ୍ଦରୀ ବିବାହର ଆୟୋଜନ କରିବା। ମହିଷାସୁର ଚୁଲିକି ଯାଉ ତମେ ଆମ ସାଙ୍ଗେ ଚାଲ। ଶୁଣ ଆହୁରି କଥା ଅଛି। କି କଥା? ନୃତ୍ୟ ଗୀତରେ ମୋର ଭାରି ଶ୍ରଦ୍ଧା। ଆଚ୍ଛା ତେବେ ତମ ଗୀତ ଟିକେ ଶୁଣନ୍ତି, ନୃତ୍ୟ ଦେଖନ୍ତି। ଏଇ ସାଙ୍ଗେ ସାଙ୍ଗେ ଦେଖ। মিলনয়নারে ছিন বসনারে মনা তু আউ করোনা সজ সরসিজ চিনি বদন কান্তি সজ সরসিজ চিনি বদন কান্তি মদন জଳି মরে জଳି মরই রাতি তনু জগৎ পহরা এ তো রূপ পসরা তনু জগৎ পহরা এ তো রূপ পসরা গজল রেখা তলে চপড়া করে খেলা সজনী রজনী গো বিফল নহু ভলা কি ফল এ জীবনে কি ফল এ জীবনে তো যৌবন বিনা। ସୁନ୍ଦରୀ ଏଥର ତୁମେ ଗାଅ ଆମ୍ଭେ ନାଚିବୁ। ମାତ୍ର ନାଚିଲା ବେଳେ ତମେ ତାଙ୍କ ମସ୍ତକରେ ଓ ସିଏ ତମ ମସ୍ତକରେ ହାତ ରଖି ନାଚିବ। ଏଇ କଥା ତ ଠିକ ଅଛି, ତମେ ଗାଅ ଆମେ ନାଚିବୁ। ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୋ ପ୍ରୀତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୋ ପ୍ରୀତ, ହେଲ ଆଜିଠୁ ଜାଣ ତୁମେ ମୋ ପ୍ରାଣ ମିତ, ଆରୋହଣ ମୋଛନ ଦେଖିବି ବଳି ଚିତ, ଏକ ମସ୍ତକିଆନ ରଖ ଗୁନି ହସ୍ତ। ମୁଁ କାହାରି କଥା ଶୁଣିବିନି, ପ୍ରଳାପ ବନ୍ଦ କର। ଟିକେ ଧୀର ଚିତ୍ତରେ ବିଚାର କରନ୍ତୁ ଦୈତ୍ୟରାଜ। ସେ ନାରୀ ଦୈବ ଶକ୍ତି ସମ୍ପନ୍ନ ନ ହୋଇଥିଲେ ଶୁମ୍ଭ ନିଶୁମ୍ଭ ପରି ସ୍ୱର୍ଗ ବିଜୟୀ ଦୈତ୍ୟଙ୍କୁ ବଧ କରିଥାନ୍ତା। ପ୍ରଳାପ ବନ୍ଦ କରି ବୀରଘଣ୍ଟ କାଳଘଣ୍ଟ ବୀରାକ୍ଷ ରକ୍ତବୀର୍ଯ୍ୟ ଧୂମ୍ରଲୋଚନ ଆଦି ମୋର ସେନାପତି ମାନଙ୍କୁ ଆଦେଶ ଦିଅ, ସେମାନେ ରତ୍ନଗିରି ଯାତ୍ରା କରି ସେ ଭୁବନ ମୋହିନୀ ନାରୀକୁ ହତ୍ୟା କରନ୍ତୁ। ରାଜା ଆଦେଶ ଶିରଧାର୍ଯ୍ୟ। କାହିଁ ଗଲା ସେଇ ଭୁବନ ମୋହିନୀ ନାରୀ? ଆଜି ତାର ନିସ୍ତାର ନାହିଁ। ଧୈର୍ଯ୍ୟ ଧରନ୍ତୁ ମହାରାଜ। ସାରା ରାଜ୍ୟ ଆଜି ଶ୍ମଶାନ ପରି ଦେଖାଯାଉଛି। ଏବେ ନିଜ ଜୀବନ ନିଜେ ହିଁ ରକ୍ଷା କରିବା କଥା। ଆଦେଶ କରନ୍ତୁ, ମୁଁ ରତ୍ନଗିରି ଯାଇ ସେ ମହାମାୟୀ ମହାଶକ୍ତି ମହାଦେବୀଙ୍କର ଶରଣ ଭିକ୍ଷା କରିବି। ମହାମନ୍ତ୍ରୀ ଠିକ କଥା କହିଛନ୍ତି ସ୍ୱାମୀ। ରାଣୀ ତମେ ମୋତେ ନିଜେ ବୀର ଅବସ୍ଥାରେ ସଜାଇ ଦିଅ। ତୁମକୁ ମିନତି କରୁଛି ସ୍ୱାମୀ, ତୁମେ ଏ ସଂକଳ୍ପ କର ନାହିଁ। ରାଣୀ ବୀର ପତ୍ନୀ ହେଇ ତମେ ମୋତେ ଏଇ ଉପଦେଶ ଦଉଛ? ମୁଁ ଯଦି ଆଜି ମୋର ସୈନ୍ୟ ସାମନ୍ତ ସମସ୍ତଙ୍କ ହରେଇ ନିଃସ୍ୱ ସମ୍ବଳହୀନ ହେଇ ପଡ଼ିଥାଏ, ତେବେ ଗୋଟେ ନାରୀ ନିକଟରେ କ୍ଷମା ଭିକ୍ଷା କରି ବଞ୍ଚି ରହିବାର କି ପୁରୁଷ ଜାତ ହେବ? ରାଣୀ ହଂସପୁରରେ ତୁମ ପଣତ ତଳେ ରୁଚି ରହିଲେ ମୁଁ ତୁମର ସ୍ୱାମୀ ବୋଲି ତମେ ନିଜକୁ ଗର୍ବ
ସଜେଇ ଦଉଛି। चलो चलो रानी चलो। ଦେଖୁଛନ୍ତି ଦେଖୁଛନ୍ତି ପ୍ରଭୁ ନାରାୟଣ ମା ଦୁର୍ଗାଙ୍କର ଚଣ୍ଡୀ ଚାମୁଣ୍ଡା ମହିଷାସୁରର ଅଷ୍ଟବିଂଶ ସେନାପତିକୁ କେମିତି ମାରି ଧ୍ୱଂସ କରିସାରିଲେଣି। ହଁ ଦେବରାଜ ଇନ୍ଦ୍ର, ଏଥର ନିଜେ ମହିଷାର ପାଳି। ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର। कहीं कहीं से कुहुकिनी मायाविनी नारी कहीं আজি মহিষাসুর তার মুক্তি नहीं कहीं। এই চাহি দেখ মূর্খ, তো সামনে দণ্ডায়মান এই ভুবন মোহিনী। तू तू सही नारी तू मोर दुर्धर्ष सेनापति मान हत्या करिछु। আজি আজি মহিষা কুমরু তোর নিস্তার নাই রে নারী। তা পূর্বর মোর এই ত্রিশূল তোর পক্ষাঘাত করিব। ମୁଁ ଥରକୁ ଥର ଶୂଳ ଭେଦ କରୁଛି, କିନ୍ତୁ ତାହା ମହିଷାର ଲୋମମୂଳ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି କାହିଁକି ମୋର ସବୁ ଶକ୍ତି ବ୍ୟର୍ଥ ହୋଇଯାଉଛି। ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାସୁରର ମୃତ୍ୟୁ ହେବ ନାହିଁ। ମୋ ଅନ୍ତର ଭିତରୁ ମା ସର୍ବମଙ୍ଗଳା ମୋତେ ଚେତାଇ ଦେଉଛନ୍ତି, ମୁଁ ମୋର ଅଙ୍ଗ ବସ୍ତ୍ର ତ୍ୟାଗ ନ କଲେ ମୋ ହାତରେ ମହିଷାର ମୃତ୍ୟୁ ହେବ ନାହିଁ। କଣ କରିବି ମୁଁ, କଣ କରିବି? ଏଇ ତ ମହିଷା କରାଳ ମୂର୍ତ୍ତି ଧରି ମୋ ଆଡ଼କୁ ଧାଇଁ ଆସୁଛି। ନା, ଆଉ ବିଳମ୍ବ କଲେ ରକ୍ଷା ନାହିଁ। ଏ ଧରଣୀକୁ ପାପମୁକ୍ତ କରିବା ପାଇଁ ମୁଁ ମୋର ବସନ ଭୂଷଣ ତ୍ୟାଗ କରି ବିବସନା ହେବି। কি বিভৎসর ମୁଁ ଦେଖୁଛି। ନାରୀ ତମେ, ତୁମରେ ତୁମର ବସନ ନାହିଁ, ଭୂଷଣ ନାହିଁ। জানো যৌবন মুক্ত নাহি অঙ্গ বাস মুক্ত কেশ মুক্ত বেশ দেখি লাগে ত্রাস